ଆପଣ ସେଦିନ ଗଣପତ୍ୟଙ୍କର ଗଣପତି ଭଟ୍ଟାଚାର୍ଯ୍ୟଙ୍କର ମାନଙ୍କୁ ରକ୍ଷା କରି ଇଏ ବେଶ ତାହା ନୁହେଁ। ଆଜି ଆପଣ ପ୍ରତ୍ୟେକ ଧର୍ମ ପ୍ରତ୍ୟେକ ଭକ୍ତମାନଙ୍କର ପ୍ରତିଟି ଧର୍ମ ଧର୍ମର ସ୍ୱରୂପକୁ ବଜାୟ ରଖିବା ପାଇଁ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକମ୍ ଶରଣ ବ୍ରଜ। ସବୁ ଧର୍ମ ଶୀର୍ଷରେ ହେଉଛି ଜଗନ୍ନାଥଙ୍କ ଧର୍ମ। ସବୁ ଧର୍ମ ପ୍ରମାଣ କରିଲା ଇଏ ହେଉଛି ଗଜାନନ, ଇଏ ହେଉଛି ଗଣାନାଂ ମଧ୍ୟ ଶ୍ରେଷ୍ଠ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅଁଳା ବେଢ଼ା ଶ୍ରୀବତ୍ସଖଣ୍ଡ ସାର ଅଁଳା ବେଢ଼ା ପରେ ଚଢ଼ି ଚୁନିରା ସେବାକମାନେ ମହାପ୍ରଭୁଙ୍କର ଇଏ ବାନାକୁ କେମିତି ଲଗାଉଛନ୍ତି ଦେଖନ୍ତୁ। ଆମେ ଟିକିଏ ଆଲୋଚନା କରିବା। ଇଏ ଚକ୍ରର ବ୍ୟାସ ହେଉଛି 7 ଫୁଟ୍ 6 ଇଞ୍ଚ। ନୀଳ ଚକ୍ର ଉପରେ ଏକ ବାଉଁଶ ଦେଖନ୍ତୁ ବନ୍ଧା ହୋଇଛନ୍ତି, ତା'ର ନାଁ ହେଉଛି ଆଜ୍ଞା ବ୍ରହ୍ମଦଣ୍ଡ। ଏହା ଉପରେ ପତିତ ପାବନ ବାନା ଆଜ୍ଞା ବନ୍ଧା ହୋଇଥାଏ। ଏଥିରେ ଦୁଇ ପ୍ରକାର ଅଙ୍ଗ ଆଜ୍ଞା ବାନା ବନ୍ଧା ହୋଇଥାଏ, ଗୋଟେ ହେଉଛି ହରିତି ବର୍ଣ୍ଣ, ଆଉ ଗୋଟେ ହେଉଛି ଲାଲ ବର୍ଣ୍ଣ। ଆପଣ ଦେଖିଥିଲେ ହରିତି ବର୍ଣ୍ଣ, ବର୍ତ୍ତମାନ ଲାଲ ବର୍ଣ୍ଣର ପତାକା ବନ୍ଧାଯିବ। ଆଉ କ'ଣ ନା ମଝିରେ ଶୋଭା ପାଉଛନ୍ତି ଅର୍ଦ୍ଧଚନ୍ଦ୍ର ଆଉ ବିନ୍ଦୁ ସ୍ୱରୂପ। ଉପର ଯେଉଁ ପାଖୁଡ଼ା ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ପାଖୁଡ଼ା ଯେଉଁ ଦେଖୁଛନ୍ତି ତାକୁ ଆଜ୍ଞା କାନ ଭଳିଆ ସେ ଦେଖାଯାଉଛନ୍ତି। ସେ ଚକ୍ରର ପାଖୁଡ଼ା ଯେଉଁ ଦେଖୁଛନ୍ତି ତାକୁ ଆଜ୍ଞା କୁହାଯାଏ କର୍ଣ୍ଣିକା, କର୍ଣ୍ଣିକା କୁହାଯାଏ। ତେଣୁ ଆପଣ ଦେଖନ୍ତୁ ସେହି କର୍ଣ୍ଣିକା, ଚକ୍ରର କର୍ଣ୍ଣିକା ଏପଟେ ବଡ଼ବାର ମଣିମାଙ୍କ ପାଖରେ ସେହି ଅପୂର୍ବ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଜଗତର ମଣି ଜଗନ୍ନାଥ ଏବଂ ବଳଭଦ୍ର ଧାରଣ କରିଥିବା ହଳ ଆଉ ମୁଷଳ, ଯାହା ହେଉଛି ଭଗବାନଙ୍କର ଆୟୁଧ। ବଳଭଦ୍ରଙ୍କ ମସ୍ତକ ଉପରେ ସେହି ବୈଷ୍ଣବ ଚିତା, ଯେଉଁ ବଳଭଦ୍ର ହେଉଛନ୍ତି ଲାଙ୍ଗଳି, ଯେଉଁ ବଳଭଦ୍ର ହେଉଛନ୍ତି ବଜ୍ର ଲାଙ୍ଗଳି, ଯେଉଁ ବଳଭଦ୍ର ହେଉଛନ୍ତି ସ୍ୱୟଂ ମହାରୁଦ୍ର, ସେ ମହାରୁଦ୍ର ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଅନନ୍ତ, ସେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମଣ, ସେ ହେଉଛନ୍ତି ପୁଣି ମହାରୁଦ୍ର, ସେ ହେଉଛନ୍ତି କଳିରେ ବଡ଼ବାର ମଣିମା, ବଡ଼ ଶାନ୍ତି ବଳଭଦ୍ର। ଅନନ୍ତ ଦିନେ ଗୁହାରି କଲେ, ହେ କୋଟି କୈବଲ୍ୟ ନାଥ ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ କୃପା କରନ୍ତୁ। ତ୍ରେତାରେ ଯେତେବେଳେ ଆପଣ ରାମ ଅବତାର ହେଲେ, ମୁଁ ଆପଣଙ୍କର ସାନ ଭାଇ ହେଲି ଲକ୍ଷ୍ମଣ, ଆପଣ ମୋତେ ଏଥର ଟିକେ ବଡ଼ ଭାଇ କରିଦିଅନ୍ତୁ, ବଡ଼ ଭାଇ କରିଦିଅନ୍ତୁ। ଯଦି ମୁଁ ଆପଣଙ୍କର ବଡ଼ ଭାଇ ହେଇଥାନ୍ତି, ମୁଁ କ'ଣ ଆପଣଙ୍କୁ ସେ ବନବାସର କଷ୍ଟ ଦେଇଥାନ୍ତି ନା। ଆପଣମାନେ ଏ କଥାକୁ ଶ୍ରବଣ କରିବା ସହିତ ନୀଳଚକ୍ରର କଥାକୁ ଆପଣ ଦର୍ଶନ କରନ୍ତୁ, ଜାଣନ୍ତୁ। ନୀଳଚକ୍ର ଉପରେ ଧଳା ବାନା ଯେତେବେଳେ ଉଡ଼ାଯାଇଥାଏ, ସେତେବେଳେ ଆପଣ ଜାଣିବେ ବର୍ଷାର ସମ୍ଭାବନା ହୋଇଥାଏ।